ତୁମେ କୌଣସି ପଞ୍ଚାୟତର ଭଲ ମନ୍ଦିରେ ଯାଉଛେ ଆମର ପୌରସଭା ଗ୍ରାମ ସଭାରେ ନେଇ ଆସିଲ ତ ଜାଣିବ କେନୁ ତୁମର ୱାର୍ଡ ମେମ୍ବର ଅଛନ୍ତି କି ନିନ ତୁ ଭତା ନି ପାବାର କେତେ ବର୍ଷ ହେଇଯାଉଛେ ବହୁତ କେଲେ କେତେ ସତୁର ବର୍ଷ ହେଇଗଲା ଆର୍ ଚୁପଚାପ ଅଛୁ ତ ଭତା ତାପରେ ଆମର ଯେମିତି ଆମର ଯେନ୍ଟା ହଉଛେ ତ ଚୁପଚାପ ଅଛୁ ଯାଇକିନା ୱାର୍ଡ ମେମ୍ବର ଯୋଗାଯୋଗ କରେ ସରପଞ୍ଚ କେ ଆମରକେ ଆସବୁ ତୋ ଡକୁମେଣ୍ଟ ଧରିକିନା ଆସବୁ ଆଧାର ପାସବୁକ୍ ଫଟୋ ଯେତିକି ଡକୁମେଣ୍ଟ ଲାଗ୍ସି ନେଇକିନା ଆସବୁ ତାପରେ ତୋର ଆଧାର ଆପ୍ଲାଏ କରାଯିବା ହେଲା ତାପରେ ଭତ୍ତା ମିଳିବ ଆଚ୍ଛା ଚାଳିଶ ବର୍ଷ ଉପରେ ହେଇଗଲା ତୋର କେତେ ବର୍ଷ ହେଉଛି ତ ଠିକ ଅଛେ ତୋର ମା ବାପା ନୁ ଲେଖାବୁ ଯେ ମାନେ ମୁଇଁ ଏଠାନୁ ବାହାରି ହଏ ଆସି ଗଲା କହିବେ ଯେ ଗୋଟେ ମାନେ ଏଗ୍ରିମେଣ୍ଟ କରାବାର ଅଛି ତାପରେ ପଞ୍ଚାୟତ ଆଣିକି ଦେବୁ ଆର୍ ଭତ୍ତାର ଆପ୍ଲାଏ ହେବା ହେଲା ଆଉ ମେନ୍ କଥା ହେଉଛେ କି ଆମେ ଯେଗୁଡ଼ା ସଚେତନ ହେଇ ନେଇ ପାର୍ବା ଜାଣି ନେଇ ପାର୍ବାର୍ ହେ ଲାଗି କି ଆମେ ପଞ୍ଚାୟତ ଯୋଗାଯୋଗ ନେଇ କର୍ବା ମୁଇଁ ପ୍ରାୟ କହୁଛେ କାହିଁକି ଆମର ଏଇଟା ପଞ୍ଚାୟତର କାମ ଆଏ ଆର୍ ଲାଷ୍ଟ ଟାଇମ୍ରେ ଆମେ ବ୍ଲକ୍କେ ଦୌଡ଼ୁ ପଞ୍ଚାୟତକେ ଆମେ ପଞ୍ଚାୟତରେ କାମ ଅଛେ ବ୍ଲକ୍କେ ଦୌଡ଼ୁ ଭତ୍ତା ଲାଗି ତ ଭତ୍ତାକେ ଆପ୍ଲାଏ କର୍ବାର୍ ଲାଗି ୱାର୍ଡ ମେମ୍ବର୍କେ ଚାହେ ସରପଞ୍ଚ ନେ ଆସିକିନା ଆପ୍ଲାଏ କର ତା ଫର୍ମ ଅଛି ନେଇଯିବ ହେଲା ନେଇଯିବ ଫର୍ମଟା ଠିକ୍ ଅଛେ ଯା ହାଁ।